ନମସ୍କାର ବନ୍ଧୁଗଣ। ମଣିଷ ମୃତ୍ୟୁ ପରେ ବି ଖାତିର ଦେଖିବା ପାଇଁ ଚେଷ୍ଟା କରୁଛି। ସେ ଖାତିର ଦେଖାଉନି, କିନ୍ତୁ ତାର ପିଲା ଛୁଆ ସମ୍ପର୍କୀୟ ମଧ୍ୟ ଖାତିର ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ସୁନ୍ଦର କଥାଟେ ମନେ ପଡ଼ୁଛି। ମୁଁ ଥରେ କୋଭିଡ଼ ସମୟରେ ଯେତେବେଳେ ପ୍ରତ୍ୟେକ ଦିନ ମୁଣ୍ଡ ଗଡ଼ୁଥିଲା, ପ୍ରତ୍ୟେକ ପରିବାରରେ କାନ୍ଦ ବୋବାଳି ପଡ଼ିଥିଲା, ମୁଁ ମଧ୍ୟ ମୋର ଜଣେ ସମ୍ପର୍କୀୟଙ୍କର ମୃତଦେହ ନେଇକି ସତୀ ଚଉରା ଯାଇଥିଲି, ଯେଉଁଠି ସମସ୍ତଙ୍କର ଶବଦାହ ହେଉଥିଲା। ବର୍ଷା ଝିପ୍ ଝିପ୍ ହେଉଥାଏ। ଭାରି ପ୍ରତିକୂଳ ପରିସ୍ଥିତି ଭିତରେ ସେତେବେଳେ ସେଠି ଲୋକମାନଙ୍କର ଶେଷକୃତ୍ୟ ହେଉଥାଏ। କିନ୍ତୁ ସେ ପରିସ୍ଥିତିରେ ମଧ୍ୟ ଯେଉଁଠି ଶବ ପୋଡ଼ିବା ପାଇଁ ଲାଇନ୍ ଲାଗିଛି, ଯେଉଁଠି ଶବ ପୋଡ଼ିବା ପାଇଁ ଆତ୍ମୀୟ ସ୍ୱଜନମାନେ ପିପି କିଟ୍ ପିନ୍ଧିକି ଅପେକ୍ଷା କରିଛନ୍ତି, ସେଠି କିଏ ଆଗରେ ପୋଡ଼ିକି ପଳେଇବ ସେଥିପାଇଁ ପ୍ରତିଯୋଗିତା ଚାଲିଛି। କେମିତି ନା କୌଣସି କେଉଁ ସମ୍ପର୍କୀୟର ରେଫରେନ୍ସ ନେଇକି, କୌଣସି କେଉଁ ବଡ଼ ଲୋକର ରେଫରେନ୍ସ ନେଇକି ଆସିକି ସେମାନେ ପହଞ୍ଚୁଥାନ୍ତି। ଯିଏ ଶ୍ମଶାନ ଦାୟିତ୍ୱରେ ଥାନ୍ତି ତାଙ୍କୁ କହୁଥାନ୍ତି ଯେ ମୁଁ ଏଇ ଲୋକ ମୋତେ ପଠେଇଛନ୍ତି, ଆଉ ଟିକେ ଆମର ଆଗେ ପୋଡ଼ି ଦେଉନ। ତ ଚିନ୍ତା କରନ୍ତୁ, ମଣିଷଟି ମରିସାରିଲାଣି। କରୋନା ମହାମାରୀ ପରିସ୍ଥିତିରେ ତାକୁ ଆପଣ ସଶରୀରେ ଛୁଇଁକି କାନ୍ଦି ପାରୁନଥିଲେ ଆପଣଙ୍କ ସମ୍ପର୍କୀୟକୁ, ଆପଣଙ୍କର ବାପା ହଉ, ଭାଇ ହଉ, ଯିଏ ବି ହଉ। ଗାଡ଼ି ମେଡ଼ିକାଲରୁ ନେଇକି ଆସୁଥିଲା ସତୀ ଚଉରା, ଆପଣ ଆସିକି ପହଞ୍ଚୁଥିଲେ ସେ ଶ୍ମଶାନ ପାଖରେ। ବାହାରେ ପିପିଇ କିଟ୍ ପିନ୍ଧୁଥିଲେ, ଜଣେ କି ଦୁଇ ଜଣ ଛାଡ଼ିବାର ବ୍ୟବସ୍ଥା ଥିଲା, ଶବକୁ ଛୁଇଁବାର ପ୍ରଶ୍ନ ନଥିଲା ସେତେବେଳେ। କିନ୍ତୁ ଏଭଳି ପରିସ୍ଥିତିରେ ମଧ୍ୟ ଲୋକ ଖାତିର ଦେଖିବା ପାଇଁ ଚେଷ୍ଟା କରୁଛି। ମୁଁ ଏଇ ବଡ଼ ଲୋକର ଚିହ୍ନା ପରିଚୟ, ମୁଁ ଏଇ ବଡ଼ ଲୋକର ସମ୍ପର୍କୀୟ, ମୋ ଶବକୁ ଆଗ ପୋଡ଼ିଦିଅ। ଯେଉଁ ଶବ ପଞ୍ଚ ମହାଭୂତରେ ବିଲୀନ ହେବାର ଅପେକ୍ଷା ରଖିଛି ବା ଆଉ କିଛି ସମୟ ପରେ ପଞ୍ଚ ମହାଭୂତରେ ବିଲୀନ ହୋଇଥାନ୍ତା। ଆମର ଧୈର୍ଯ୍ୟ ନାହିଁ ଟିକେ ଛିଡ଼ା ହେବା ପାଇଁ। ଆଗରେ ବି ବହୁତ ଶବ ଥିଲା, ଆଗରେ ବି ବହୁତ ମୃତଦେହ ଥିଲା, ଆଉ ଅଭାଗା ସମ୍ପର୍କୀୟମାନେ ଥିଲେ ତାଙ୍କର କିଏ ନା କିଏ ଆତ୍ମୀୟ ସ୍ୱଜନକୁ ପୋଡ଼ିବା ପାଇଁ, ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ। କିନ୍ତୁ ଏଠି ବି ମଣିଷ ଖାତିର ଦେଖିବା ପାଇଁ ଚେଷ୍ଟା କରୁଛି। ତ ଚିନ୍ତା କରନ୍ତୁ, ଗୋଟିଏ ସତ୍ୟ ଆପଣଙ୍କ ଜୀବନର, ସେ ହେଉଛି ମୃତ୍ୟୁ। ଆଉ ବାକି ସବୁ ଏ ଡ୍ରାମା, ଏ ନାଟକ, ଏ ପ୍ରତ୍ୟେକଟି ଦୃଶ୍ୟକୁ ଆପଣ ଅଭିନୟ କରିବାକୁ ପଡ଼ିବ। ୟାର ସଂଳାପ, ୟାର ଚିତ୍ରନାଟ୍ୟ ସବୁକିଛି ଲେଖା ହେଇସାରିଛି। କିନ୍ତୁ ତାପରେ ବି ଆମେ ମଶାଣିରେ ବି ଖାତିର ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।